ବିବାଦକୁ ନେଇ ଗଡ଼ିଲା ମୁଣ୍ଡ। ବିଚ୍ ରାସ୍ତାରେ ମାରଣାସ୍ତ୍ରରେ ଆକ୍ରମଣ। ମାମୁ ଓ ଭଣଜା ଦୁଇ ପରିବାର ମଧ୍ୟରେ ରକ୍ତ ଲହୁଲୁହାଣ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସିଦ୍ଧେଶ୍ୱର ସାହି ସ୍ଥିତ ସୈଦାନୀ ବଗିଚା ଅଞ୍ଚଳରେ। ଉଭୟ ପରିବାରର ସାତ ଜଣ ଆହତ ହୋଇଥିବା ବେଳେ ଆଜି ଏସ୍ସିବିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦୀପକ ସାମଲ। ଗତକାଲି ହଠାତ୍ ମାମୁ ଓ ଭଣଜା ପରିବାର ମଧ୍ୟରେ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ଥିତି ଉଗ୍ରରୂପ ନେବା ସହିତ ରାସ୍ତା ମଝିରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ରାତି ତମାମ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ମୋ ମାମୁଙ୍କ ପୁଅ ସେ ଗଲା ଧୋଇବାକୁ ଗଲା, ହଁ କହିଲା ମୋତେ ପଇସା ଲାଗୁଛି, ମା କହିଲା ଜଲ୍ଦି ଆ, ଏତିକି କଲେ ତେରେ ବଡ଼ ଭାଇ ଆଗରେ ପଡ଼ିଲା। ମଝିଆ ଟୋକା ପ୍ରଶାନ୍ତ ସାମଲ ଯିଏ ଆସିଲା, ଆସି ରଡ୍ ରଖିଲା, ଲୁହା ପାଇପ୍ ରଖିଲା, ଦୁଇ ଚୋଟ ମାରିଲା, ଆମେ ଅଟକାଇ ଗଲୁ। ଅଭେ ବୋଲି ଗୋଟେ ପିଲା ମୋ ହଜବେଣ୍ଡ ଏବେ ତାଙ୍କୁ ବି ସିଏ ମାରିଛି, ଆଉ ମୋତେ ବି ସିଏ କାଲି ମାରିଛି ପୁରା, ମୋତେ ଲକ୍ତ ଲୁହା ପାଇପ୍ରେ ମାରିଛି, ଆଉ ଛୁରୀ ବି କାଲି ତା ପଛ ପିଟି କାଟି ଦେଇଛି ପୁରା ଲୁହା ପାଇପ୍ରେ। ଜମିବାଡ଼ି କେସ୍ ନେଇକି ସେ ମାରିଛି, କହିଛି ମୁଁ ଜେଲ୍ ଗଲେ ବି କାଲି କହିଛି କହିଲା ମୁଁ ଜେଲ୍ ଗଲେ ବେଲ୍ ହେଇକି ଆସିବି, ତୁମ କାହାକୁ ରଖିବି ସେ ଜମିରେ। ମୁଁ ଚାହୁଁଛି ଏତିକି ରିକ୍ୱେଷ୍ଟ କରୁଛି ଥାନାବାଲାକୁ ହାଇକୋର୍ଟକୁ, ତାଙ୍କୁ ଫାଶୀ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ, ତାଙ୍କୁ କାହାକୁ ନ ଛଡ଼ାଯାଉ। ଏମିତି ମଝିରେ ମଝିରେ ଗଣ୍ଡଗୋଳ ହୁଏ, ଥାନା ଫାଣ୍ଡି ହୁଏ, ଏବେ ମଝିରେ ଗଣ୍ଡଗୋଳ ହେଲା, ମାନେ ଡାଇରେକ୍ଟ ଜମିବାଡ଼ି ବିଷୟ ନକରି ଇନ୍ଡାଇରେକ୍ଟ କଳ ବାହାନାରେ ଗଣ୍ଡଗୋଳ କଲେ, ମୋ ଘରେ ପଶାଇ ଆସି ଗାଳିଗୁଲଜ କଲେ, ମୋ ପିଲା ଯେଉଁଠୁ ଥାନାକୁ ଗାଳିଗୁଜ ନ କରିକିରି ପିଲା ମୋର ଥାନା ଆଇନ ଆଶ୍ରୟ ନେଲା, ସେଠି ଅଣ୍ଡରଟେକିଂ ଲେଖିଲା ମୁଁ କୌଣସି ପ୍ରକାର ଝଗଡ଼ା କରିବୁ ନାହିଁ, ମିଳାମିଶା ହେଇକି ରହିବୁ। ତାପରେ କ'ଣ ହେଇଛି ସାର୍, କ'ଣ ହବ ସାର୍ ମୁଁ ଜାଣି କହିପାରିବି ନାହିଁ, କିନ୍ତୁ ମୋ ମଲା ପିଲାର ନ୍ୟାୟ ଦରକାର, ତାଙ୍କୁ ଫାଶୀ ନଟ ଦରକାର। ଦୀପକଙ୍କ ମୃତ୍ୟୁ ପରେ ପୋଲିସ ଏବେ ଏହାକୁ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଘଟଣାସ୍ଥଳ ପରେ ଏବେ ଏସ୍ସିବିରେ ଲାଲବାଗ ଟିମ୍ ପୋଲିସ ପହଞ୍ଚି ଉଭୟ ପରିବାରର ବୟାନ ରେକର୍ଡ କରିଛି। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି 1993 ମସିହାରୁ ମାମୁ ଓ ଭଣଜା ପରିବାର ମଧ୍ୟରେ ଜମି ଜମାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ସମାଧାନ ହେବା ବଦଳରେ ଦିନକୁ ଦିନ ଅସନ୍ତୋଷ ମାତ୍ରା ବୃଦ୍ଧି ପାଇଥିଲା। ଏହି ରକ୍ତାକ୍ତ ଅବସ୍ଥାରେ ହାତାହାତି ଘଟଣାରେ ପୋଲିସ ମାମୁ ଘରର ପାଞ୍ଚ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଘଟଣା ପଛରେ ଜମିଜମା ବିବାଦ ନା ଆଉ କିଛି ରହିଛି ସେ ବାବଦରେ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।